ଫାଷ୍ଟ ବୁଝିବା। ଯାହା ବି ଆମେ କ'ଣ କରୁଛେ, ଯାହା ବି କହୁଛେ ବା ଭାବନାର ଆମର ପ୍ରକାଶ କରୁଛେ, ମନକୁ ଯାହା ଆସୁଛି କହୁଛେ, ସବୁ ଯାକ ଗୋଟେ ଗୋଟେ ଉକ୍ତିକୁ ନେଇକି ଆସୁଛି। ମାନେ ଆମର କିଛି ପ୍ରକାଶ କରୁଛେ, ସେ ପ୍ରକାଶକୁ ହିଁ ଆମେ ବାକ୍ୟ ବୋଲି କହିଥାଉ। ଏଠି ସେମିତି ଆମର କ'ଣ କୁହାଯାଇଛି? ଅର୍ଥ ଲେଖା ହେଇଛି କ'ଣ ଦେଖନ୍ତୁ। ଏଥିରେ ଦେଇଛି, ଆମର କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ କ'ଣ କହୁଛେ? ବାକ୍ୟ ବୋଲି କହନ୍ତି। କ'ଣ କହିଲା? ଆମ ଭାବନାର ପୂର୍ଣ୍ଣାଙ୍ଗ ଉକ୍ତିକୁ, ମାନେ ଆମ ଭାବନା ଯେଉଁ ପ୍ରକାଶ କରୁଛେ, ତାର ଯେଉଁ ଉକ୍ତିଟାରେ ପ୍ରକାଶ କରୁଛେ, ତାକୁ ଆମେ ବାକ୍ୟ ବୋଲି କହିଥାଉ। ହେଲା, ବାକ୍ୟରେ କ'ଣ କ'ଣ ଥାଏ ଦେଖନ୍ତୁ। ପଦ ଥାଏ। ଦେଖନ୍ତୁ, ପଦର ଅର୍ଥ କ'ଣ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ ଯାହା ରହିଲା, ତାକୁ ଆମେ ପଦ ବୋଲି କୁହାଯାଏ। ପଦ ଗୁଡ଼ିକରୁ ମାନେ, ରୁ, ରେ, କୁ ପ୍ରଭୃତି ବାଦ ଦେଲେ ପଦ ଗୁଡ଼ିକ କେବଳ ଶବ୍ଦ ଆକାରରେ ରହିଯାଏ। ପଦରେ ଆମେ କିଛି ଆମେ ଅର୍ଥ ଏବଂ ପ୍ରତ୍ୟୟ ୟୁଜ୍ କରିଥାଏ ଯେ ରୁ, ରେ, କୁ ବା ବିଭକ୍ତି ଯାହା ବି ରହିଥାଏ, ସମସ୍ତଙ୍କୁ ଯଦି ଆମେ ବାଦ ଦେବା, ଯାହା ବଳିଯାଏ ସେୟାକୁ ଆମେ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଦେଖନ୍ତୁ, ପୁଣି ଥରେ ଦେଇଛି, ଏକ ବା ଏକାଧିକ ପଦ ମିଳନ ହୋଇ ମନର ଭାବନାକୁ ପ୍ରକାଶ, ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହାଯାଏ। କ'ଣ କହିଲା? ଏକ ବା ଏକାଧିକ ପଦର ମିଳନରେ ହୋଇଥାଏ, ମନର ଭାବନାକୁ ଯେ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରେ, ତାକୁ ଆମେ ବାକ୍ୟ ବୋଲି କହିଥାଉ। ହେଲା, ଦେଖନ୍ତୁ, ଗୋଟେ ଶୁଦ୍ଧ ବାକ୍ୟର ଗଠନ ପାଇଁ ଆମକୁ କ'ଣ କ'ଣ ଦରକାର ହୋଇଥାଏ? ଯୋଗ୍ୟତା ଦରକାର ହୋଇଥାଏ। ଓକେ, କ'ଣ ଦରକାର ହୋଇଥାଏ? ଆମର ଯୋଗ୍ୟତା ଦରକାର ହୋଇଥାଏ। ନେକ୍ସଟ ଆମର କ'ଣ ହେଇଥାଏ? ତାପରେ ଆକାଂକ୍ଷା ଦରକାର ହୋଇଥାଏ ଓ ତୃତୀୟଟି ହେଲା ଆସକ୍ତି ଦରକାର ହୋଇଥାଏ। ଏହି ତିନୋଟି ଜିନିଷ ଯଦି ଆମେ ଯଦି ସାମଞ୍ଜସ୍ୟ ରଖିବା, ପରସ୍ପର କ'ଣ ରହିବ, ସାମନ୍ଦ ରହିବେ, ଦେନ୍ ହିଁ ସେ ଆମର କ'ଣ ହେବ? ବାକ୍ୟରେ ଗୋଟେ ଶୁଦ୍ଧ ବାକ୍ୟରେ ପରିଣତ ହେବ। ହେଲା, ହେଲେ ଆମେ ବୁଝିଲେ କ'ଣ ଯେ ବାକ୍ୟ କ'ଣ ହେଲା, ତା ପାଇଁ କ'ଣ କ'ଣ କଣ୍ଡିସନ୍ ବା ତମର କ'ଣ ହେଉଛି, ଶୁଦ୍ଧ ବାକ୍ୟ କେଉଁଥିରେ ଗଠିତ, କ'ଣ ରହିଲା? ଯୋଗ୍ୟତା, ଆକାଂକ୍ଷା ଓ କ'ଣ ରହିଲା ଆମର ଆସକ୍ତି। ହେଲା, ଏଇ ରହିଲା। ନେକ୍ସଟ ଯିବା ଆମର କ'ଣ, ବାକ୍ୟର ପ୍ରକାର ଭେଦ ଦେଖିବା। ଦେଖନ୍ତୁ, ଏଠି କ'ଣ ରହିଲା? ବାକ୍ୟର ପ୍ରକାର ଭେଦ ଦେଖିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ବାକ୍ୟଟା କ'ଣ ହେଉଛି? ଯାହା ବି ଅର୍ଥବୋଧକ ପଦ ରହୁଛି, ସେମାନଙ୍କ ସମାହାରରେ ତିଆରି ହେଇଛି, ତାକୁ ଆମେ କ'ଣ କହିବା? ଯେ ଅର୍ଥ କିଛି ବୋଧକ କରୁଥିବ, ତାକୁ ଆମେ ବାକ୍ୟ ବୋଲି କହିଥାଉ। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। କ'ଣ ହୋଇଥାଏ? ରୂପ, ପଦ, ସଂହତି ସବୁଯାକ ଦୃଷ୍ଟିକୁ ନେଇକି ଆମର କ'ଣ ଅଛି, ବାକ୍ୟଟା ଗଠିତ ହୋଇଥାଏ। ଗଠନର କଳା ଓ ପ୍ରାକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ପ୍ରକାର ଭାବେ ବିଭକ୍ତ କରାଯାଇଛି। ଦେଖନ୍ତୁ, କ'ଣ କରାଯାଇଛି? କଳା ଓ ପ୍ରାକାର୍ଯ୍ୟ ଅର୍ଥରେ ଉଭୟ ଦୃଷ୍ଟିରୁ ବାକ୍ୟକୁ କ'ଣ କରାଯାଇଛି? ଦୁଇ ପ୍ରକାର ରହିଛି। ଉଭୟଙ୍କୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। କ'ଣ କୁହାଯାଏ? ଆମର ବାକ୍ୟ ରୂପ। ଉଭୟଙ୍କୁ କ'ଣ କହିଲେ ଆମେ? ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ହେଲା, ବାକ୍ୟ ରୂପ କ'ଣ କ'ଣ ରହିଲା ଦେଖନ୍ତୁ। ଗଠନାତ୍ମକ ରୂପ ହିସାବରେ ତାକୁ କ'ଣ କରାଯାଇଛି? ତାକୁ ବି ଆମର କ'ଣ ହେଇଛି? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। କ'ଣ ରହିଲା? ଆମର ସରଳ ବାକ୍ୟ ରହିଲା। ହେଲା, ଦ୍ୱିତୀୟଟି ହେଲା ଆମର ଯୌଗିକ ବାକ୍ୟ ରହିଲା, ତୃତୀୟଟି ହେଲା ଆମର ଜଟିଳ ବାକ୍ୟ ରହିଲା, ଚତୁର୍ଥଟି ହେଲା ଆମର ମିଶ୍ର ବାକ୍ୟ ରହିଲା ଓ ପଞ୍ଚମଟି ହେଲା ନାସ୍ତି ସୂଚକ ବାକ୍ୟ। ହେଲା, ଇଏ କ'ଣ ହେଲା? ଗଠନ ଦୃଷ୍ଟିରୁ ଯଦି ଆମେ ବାକ୍ୟକୁ କ'ଣ କରିବା, ପ୍ରକାର ଭେଦ କରିବା। ଯଦି ପ୍ରାକାର୍ଯ୍ୟାତ୍ମକ ରୂପରେ ଯଦି ଆମେ ତାକୁ ବାକ୍ୟକୁ ବିଭକ୍ତି କଲେ, କ'ଣ କ'ଣ ରହୁଛି? ବିବୃତି ସୂଚକ ବାକ୍ୟ ହେଲା, ଦ୍ୱିତୀୟଟି ହେଲା ଆଦେଶ ଅନୁରୋଧ ସୂଚକ ବାକ୍ୟ, ତୃତୀୟଟି ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥଟି ହେଲା ବିସ୍ମୟ ସୂଚକ ବାକ୍ୟ। ହେଲା, ପ୍ରାକାର୍ଯ୍ୟାତ୍ମକ ଅର୍ଥରେ ଆମେ କ'ଣ କଲେ, ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇ କ୍ଲାସରେ ଆମେ କ'ଣ କରିବା? ଗଠନାତ୍ମକ ରୂପ ବିଷୟରେ ପଢ଼ିବା। ହେଲା, ପ୍ରଥମଟି ଦେଖନ୍ତୁ, କ'ଣ ରହିଲା ଆମର? ସରଳ ବାକ୍ୟ କାହାକୁ କୁହାଯାଏ? ଫାର୍ଷ୍ଟ ଦେଖିବା, କିଛି ଉଦାହରଣ ନେଇଛି। ଦେଖନ୍ତୁ, କ'ଣ ରହିଲା ଆମର ସରଳ ବାକ୍ୟର ପ୍ରଥମ ଉଦାହରଣଟି ଦେଇଛି ଆମର କ'ଣ? ଗୋବର୍ଦ୍ଧନ, ଦେଖ, ଗୋବର୍ଦ୍ଧନ ଦାରିଦ୍ର୍ୟମାନଙ୍କର ସେବା କରନ୍ତି, ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କର ଘର ଲୋକ ଭଲ ପାଆନ୍ତି। ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି ଓ ଭଲ ପାଆନ୍ତି ଗୋଟେ ଗୋଟେ ସମାପିକା କ୍ରିୟା ରହିଛନ୍ତି। ହେଲା, ଏବେ ତୃତୀୟଟିରେ ଦେଖନ୍ତୁ, ପ୍ରଣବ ଜଣେ ଶିଳ୍ପୀ। ଚତୁର୍ଥଟିରେ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏହି ବାକ୍ୟ ଦୁଇଟିରେ ଶିଳ୍ପୀ, ଜ୍ଞାନୀ ବ୍ୟକ୍ତି ପରେ ଅଟ ପରେ ଅଟନ୍ତି ସଂଯୋଗ କରାଯିବ। ମାନେ ଏଠି କ'ଣ ହେଇଛି ଆମର? ଆହାପରେ ଆମେ କ'ଣ କରିବା? ଶିଳ୍ପୀ ଅଟନ୍ତି, ଜ୍ଞାନୀ ବ୍ୟକ୍ତି ଅଟନ୍ତି, ଏହା ଆମେ କ'ଣ କରିପାରିବା? ସଂଯୋଗ କରିପାରିବା। ଏହି ବାକ୍ୟରେ ଅଟନ୍ତିଟା କ'ଣ ଅଛି? ଉହ୍ୟ ଅଛି, ମାନେ ରହିନାହିଁ। ବଟ୍ ଆମେ କ'ଣ କରିପାରିବା? ସଂଯୋଗ କରିପାରିବା। ହେଲେ ଆମେ ଉଦାହରଣରୁ କ'ଣ ଜାଣିପାରିଲେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ହେଲେ ଆମେ କ'ଣ ଜାଣିଲେ? ଆମର ସରଳ ବାକ୍ୟର ଅର୍ଥ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁଠି ରହୁଥିବ, ସେ ବାକ୍ୟକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ବୁଝିପାରିଲେ? ହେଲେ ଆମେ ଏବେ କ'ଣ ଯିବା? ତା ଦ୍ୱିତୀୟଟି ଯିବା। ଏଇଟା ଆମେ କ'ଣ ପଢ଼ୁଛେ ଯେ ଗଠନାତ୍ମକ ବିଷୟରେ ପଢ଼ୁଛେ, ହେଲା। ଦ୍ୱିତୀୟଟି ହେଲା ତୁମର ଯୌଗିକ ବାକ୍ୟ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିବା। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ହେଇଗଲା। ଦ୍ୱିତୀୟରେ ଦେଖନ୍ତୁ କ'ଣ ଅଛି? ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ି ପାରିଲା ନାହିଁ। ତୃତୀୟଟି ହେଲା, ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଚତୁର୍ଥଟିରେ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଦେଖନ୍ତୁ, ଆମେ କ'ଣ କଲେ? ଚାରି ଗୋଟି ଉଦାହରଣ ବିଷୟରେ ପଢ଼ିଲେ। ହେଲେ କ'ଣ ଲେଖା ହେଇଛି? ଉଦାହୃତ ବାକ୍ୟର ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଉଛନ୍ତି। ହେଲେ ଆମେ କ'ଣ ଦେଖିଲେ ଯେ ଏଠି ଉଦାହରଣ ଯାକରେ ଦେଖିଲେ, ଓ, ମାତ୍ର, କିନ୍ତୁ, ପ୍ରଭୃତି ଆଦି ଅବ୍ୟୟ ପଦ ଦ୍ୱାରା କ'ଣ ହେଉଛି? ସେ ପ୍ରଥମ ଓ ଦ୍ୱିତୀୟ ମିଶି କ'ଣ କହୁଛନ୍ତି? ପୂର୍ଣ୍ଣ ବାକ୍ୟ ହେଉଛନ୍ତି। ହେଲା। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। ଏମାନଙ୍କୁ କ'ଣ କହୁଛେ ଆମେ? ସଂଯୋଜକ ଅବ୍ୟୟ କହିଥାଉ। ହେଲା। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟକ ହୋଇଥାନ୍ତି। ମାନେ ବେଶୀରେ ଆମେ ଦେଖିବାକୁ ଗଲେ ସରଳ ବାକ୍ୟରେ କ'ଣ ଥିବ? ସମାପିକା କ୍ରିୟା ଥିବ। ହେଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଯୌଗିକ ବାକ୍ୟରେ କ'ଣ ହେଇଥିବ? ଆମର କ'ଣ ସଂଯୋଜକ ଅବ୍ୟୟ କ'ଣ ହେଇଥିବ? ବ୍ୟବହୃତ ହୋଇଥିବ। ତେଣୁ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। ହେଲା। ହେଲେ ଦେଖନ୍ତୁ କ'ଣ ଲେଖିଲା? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ। କ'ଣ ହେଲା? ଦୁଇରୁ ତତୋଧିକ ସରଳ ବାକ୍ୟ ଯଦି ସମାହାର ଯୋଗ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କ'ଣ ହେଲା? ଦୁଇରୁ ଅଧିକ ଆମର ସରଳ ବାକ୍ୟ ଯଦି ଆମେ କ'ଣ ହେଇଛନ୍ତି, ଯୋଗ ହୋଇ ଗୋଟେ ବାକ୍ୟ ଗଠନ କରିଛନ୍ତି, ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ଦେଖନ୍ତୁ କ'ଣ କହିଲା? ପ୍ରଥମରେ ପବିତ୍ର ପହଞ୍ଚିଲା, ଇଏ ଗୋଟେ ଆମର କ'ଣ ହେଲା? ସରଳ ବାକ୍ୟ। ସୁଷମା ଆସିଲା, ଏଇଟା ଗୋଟେ ସରଳ ବାକ୍ୟ। ଉଭୟ ମିଶି, ପବିତ୍ର ଓ ସୁଷମା ମିଶି ପାଠ ପଢ଼ିଲେ, ଇଏ ବି ଗୋଟେ କ'ଣ ହେଲା? ଆମର ସରଳ ବାକ୍ୟ ରହିଲା। ତିନୋଟିକୁ କ'ଣ କରିଛେ ଆମେ? ଗୋଟିଏ ଲାଇନରେ ଲେଖିଛେ, ଗୋଟିଏ ଥରକେ ମିଶେଇକି ଲେଖିଛେ। ହେଲେ ଦୁଇରୁ ଅଧିକ ସରଳ ବାକ୍ୟ ମିଶିକି ଆମକୁ କ'ଣ କରୁଛନ୍ତି? ଗୋଟିଏ ବାକ୍ୟରେ ପରିଣତ ହୋଇଥିବାରୁ ଆକୁ ଆମେ କ'ଣ କହିଲେ? ଯୌଗିକ ବାକ୍ୟ ବୋଲି କହିଲେ। ବୁଝିପାରିଲେ? ନେକ୍ସଟ ଦେଖିବା ଆମର କ'ଣ, ଜଟିଳ ବାକ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଜଟିଳ ବାକ୍ୟ କ'ଣ ହେଲା? ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା, ପ୍ରଥମ ଉଦାହରଣଟି। ଦ୍ୱିତୀୟରେ କ'ଣ ହେଲେ? ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦେଖନ୍ତୁ, ତୃତୀୟ ଉଦାହରଣ କ'ଣ ଅଛି? ଦରକାର ସମୟରେ ଯିଏ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଚତୁର୍ଥଟିରେ, କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ହେଲେ ଦେଖନ୍ତୁ, ଯେଉଁ ଆମେ ଚାରି ଗୋଟି ଉଦାହରଣ ପଢ଼ିଲେ, ସେ ବିଷୟରେ କ'ଣ ଦେଖିବା? ଏଠି ଆମ ଜଟିଳ ବାକ୍ୟ କ'ଣ ଥିବ? ପ୍ରଧାନ ବାକ୍ୟ ଗୋଟେ ଥିବ, ଅପ୍ରଧାନ ବାକ୍ୟ ଗୋଟେ ରହିଥିବ। ପ୍ରଥମଟିରେ ଆମେ ଦେଖିଲେ, ସେତେବେଳେ ରତନ ଘରେ ନଥିଲା, ସେ ହେଉଛି ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ କାହାକୁ କହିଲେ? ଅଜା ଯେତେବେଳେ ଘରେ ପହଞ୍ଚିଲେ। ବୁଝିପାରିଲେ? ଦ୍ୱିତୀୟଟି କ'ଣ ହେଲା? ସନାତନ ଶ୍ରେଣୀରେ ପ୍ରଥମ ହେବ, ସେଟା ହେଉଥିଲା ଆମର ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ମାନେ କ'ଣ? ବାପା କେବେ ଆଶା କରିନଥିଲେ ଯେ, ସେ ହେଉଛି ଅପ୍ରଧାନ ବାକ୍ୟ। ତୃତୀୟ ଉଦାହରଣ ଆମେ ଦେଖିଲେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ସେ ହେଉଛି ଆମର ପ୍ରଧାନ ବାକ୍ୟ ଓ ଦରକାର ସମୟରେ ଯିଏ ସାହାଯ୍ୟ କରନ୍ତି, ସେ ହେଉଛି ଆମର ଅପ୍ରଧାନ ବାକ୍ୟ। ଚତୁର୍ଥରେ ଆମେ କ'ଣ ପାଇଲେ? ଆଜିର କାମ ଏବେ କର, ଏ ହେଉଛି ଆମର କ'ଣ ହେଉଛି? ପ୍ରଧାନ ବାକ୍ୟ ରହିଲା। କାଲିର କାମ ଆଜି କରୁଛ କି, ଇଏ ରହୁଛି ତୁମର ଅପ୍ରଧାନ ବାକ୍ୟ। ହେଲେ ଆମେ କ'ଣ ଜାଣିଲେ? ଜଟିଳ ବାକ୍ୟରେ କ'ଣ ରହୁଛି? ଗୋଟେ ପ୍ରଧାନ ବାକ୍ୟ ଥାଏ, ତାକୁ ନେଇକି ଆମର କ'ଣ ହେଉଛି? ଗୋଟେ ଅପ୍ରଧାନ ବାକ୍ୟ ରହିଥାଏ। ହେଲେ କ'ଣ ହେଲା? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୋଇଥାଏ। ହେଲେ କ'ଣ ହେଲା? ଆମର ଯଦି ଗୋଟେ ଅପ୍ରଧାନ ବାକ୍ୟ ଅଛି, ତା ସହିତ ଯଦି ଆମେ ଗୋଟେ ପ୍ରଧାନ ବାକ୍ୟ ମିଶିବା, ଦେନ୍ ତାକୁ ଆମେ କ'ଣ କରିପାରିବା? ଗୋଟେ ଜଟିଳ ବାକ୍ୟରେ ପରିଣତ କରିପାରିବା। ହେଲା, ବେଶୀ ଦେଖନ୍ତୁ, ଯେତେବେଳେ, ସେତେବେଳେ, ତାକୁ, ଏଇ ଟାଇପ୍ର କିଛି ବିଭୂତି ସୂଚକ ବା କିଛି ୟୁଜ୍ ହେଉଥିବ, ସେ କେସ୍ରେ ବି ହେଇପାରିବ। ହେଲା, ତେବେ, କରେ, ଯେ, ସେ, ଏଇ ଟାଇପ୍ର ଯେତେବେଳେ, ସେତେବେଳେ ଯେହେତୁ ଲାଗିଥିବ, କେବେ, ଏଇ ଟାଇପ୍ର ୱାର୍ଡ଼ ଯାକ ଯଦି ରହିଛି, ତାକୁ ବି ଆମେ କ'ଣ କହିପାରିବା? ଜଟିଳ ବାକ୍ୟ ହିସାବରେ ନେଇପାରିବା। ହେଲା, ହେଲେ କ'ଣ ଜାଣିଲେ ଆମେ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ହେଲେ କ'ଣ ହେଇଥିବ? ପ୍ରଥମଟିରେ ଆମେ ଜାଣିଲେ ଯେ ଗୋଟିଏ ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ କୁହାଯାଏ। ହେଲା, ଦ୍ୱିତୀୟଟା ଆମର କ'ଣ ଜାଣିଲେ? ଦ୍ୱିତୀୟଟିରେ ଆମର ଜାଣିଲେ, ଯୌଗିକ ବାକ୍ୟରେ ଦୁଇରୁ ଅଧିକ ଯଦି ସରଳ ବାକ୍ୟ ମିଶିଲା, ତାର ସମାହାରକୁ ଯୌଗିକ ବାକ୍ୟ କୁହାଯାଏ। ବଟ୍ ଜଟିଳ ବାକ୍ୟରେ କ'ଣ ହୁଏ? ଆମର କ'ଣ ହେବ? ଦୁଇରୁ ଅଧିକ କ'ଣ ହେଇଥିବ? ପରସ୍ପର ସାପେକ୍ଷ ଥିବ, ମାନେ ସାମଞ୍ଜସ୍ୟ ଥିବା ଖଣ୍ଡ ବାକ୍ୟ ଯଦି ମିଶିଲା, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କୁହାଯିବ। ବୁଝିପାରିଲେ? ଇଏ ରହିଲା ଆମର ତିନୋଟି ପ୍ରକାର ଭେଦ। ଏବେ ଯିବା ଆମର ଚତୁର୍ଥ ନମ୍ବରଟି କ'ଣ? ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ହେଉଛି ଦେଖନ୍ତୁ। ପ୍ରଥମ ଉଦାହରଣଟି ଦେଇଛି, ଗୀତା, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ହେଲେ ଏଇଠି କ'ଣ ହେଲା? ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ହେଲା। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ବି ସରଳ ବାକ୍ୟ। ଦେଖନ୍ତୁ, ପ୍ରଥମଟି କ'ଣ ଲେଖିଲା? ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଏଇଟା କ'ଣ ହେଇଛି? ଅସମ୍ପୂର୍ଣ୍ଣ ଭାବେ ଅଛି, ହେଲେ ବି କ'ଣ ଅଛି? ଓ ଲାଗିଛି। ସେଥିରେ ଏଇଟା କ'ଣ ହେଇଗଲା? ଆମର ଗୋଟେ ଯୌଗିକ ବାକ୍ୟ ରହିଛି। ଓକେ, ଦ୍ୱିତୀୟଟିରେ କ'ଣ ହେଲା? ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଆମର ସମାପନ ହେଉଛି, ସେ ଗୋଟେ ସରଳ ବାକ୍ୟ ହେଲା, ଗୋଟେ ହିଁ ସମାପିକା କ୍ରିୟା ଅଛି। ତୃତୀୟଟିରେ କ'ଣ ଅଛି? ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଥିରେ ବି ଗୋଟେ ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ଗୋଟେ କ'ଣ ହେଲା? ସରଳ ବାକ୍ୟ ହେଲା। ହେଲା, ହେଲେ କ'ଣ ହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇ ଦେଲେ କ'ଣ ହେବ ଦେଖନ୍ତୁ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ହେଲେ ଏଇଠି କ'ଣ ଆସିଲା? ଯେଉଁ ଆମର କ'ଣ କରିଥିଲେ? ଅଲଗା ଅଲଗା ଏକ୍ଜାମ୍ପଲ୍ ତିନିଟା ନେଇଥିଲେ ନା, ଏକ, ଦୁଇ ଆଉ ତିନି। ହେଲା, ତିନି ଜଣିବାକୁ କ'ଣ କଲେ? ଏଇଠି ଆମେ ମିଶେଇ ଦେଲେ। ମିଶେଇକି ଗୋଟେ କ'ଣ ହେଲା? ଉପଯୁକ୍ତ ଗୋଟେ ଆମର କ'ଣ ହେଲା? ବାକ୍ୟଟେ ଗଠିତ ହେଲା। କ'ଣ ରହିଲା ଦେଖନ୍ତୁ। ତିନିଟା ମିଶିଲା, ଆମକୁ କ'ଣ ଆସିଲା? ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ହେଲା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ହେଲା, ଯେକୌଣସି ପ୍ରକାର ବାକ୍ୟ ହେଇଥାଉ, ସମସ୍ତକୁ ମିଶେଇକି ଯଦି ଆମେ ଲେଖିବା, ଗୋଟେ ରୂପରେ ପ୍ରକାଶ କରିବା, ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ବୁଝିପାରିଲେ? ହେଲେ ପ୍ରଥମଟିରେ ଆମେ କ'ଣ ଦେଖିଥିଲେ? ଗଠନାତ୍ମକ ରୂପରେ ଫାଷ୍ଟ ହେଲା ଆମର ସରଳ ବାକ୍ୟ ହେଲା, ଯେଉଁଥିରେ କି ଆମେ କ'ଣ କହିଲା? ଗୋଟେ ହିଁ ସମାପିକା କ୍ରିୟା ଥିବ, ସେ ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିବା। ଦ୍ୱିତୀୟଟିରେ ଆମେ କ'ଣ କହିଲେ? ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଥିବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ହେଲା, ତୃତୀୟଟିରେ କ'ଣ ହେଲା? ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଆମ କ'ଣ ଆସୁଛି? ଅପ୍ରଧାନ, ପ୍ରଧାନ ଆସୁଛି। ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ସହିତ ମିଶିକି ଜଟିଳ ବାକ୍ୟ ଗଠନ କରିଥାନ୍ତି। ଆମେ କ'ଣ କହିଲେ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଥିବା ଖଣ୍ଡ ବାକ୍ୟ ଯାକ। ସେଥିରେ କ'ଣ ଥିଲା? ସମାପିକା ଥିବା ପୂର୍ଣ୍ଣ ବାକ୍ୟ ଥିଲା। ଏଠି ଆମର କ'ଣ ହେଉଥିଲା? ଖଣ୍ଡ ବାକ୍ୟ ଯଦି ସମନ୍ୱୟ ହେବ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ କହିବା। ତୃତୀୟରେ କ'ଣ ଆସିଲା? ତୃତୀୟରେ ଯେକୌଣସି ପ୍ରକାର ବାକ୍ୟ ଯଦି ସମନ୍ୱିତ ହେଲା, ମାନେ ସମସ୍ତେ ମିଶିକି ଗୋଟେ ରୂପ ପ୍ରଦାନ କଲେ, ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ଦେଖନ୍ତୁ, ଲାଷ୍ଟ ଏଠି ଦେଇନି, ଫିର୍ ବି ଆପଣଙ୍କୁ କହିଦେଉଛି। ପଞ୍ଚମଟି ହେଲା ତୁମର ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ମାନେ ନାହିଁ ରହୁଥିବ। କ'ଣ ରହିଲା? ଗୋବିନ୍ଦ ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି, ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି ନାହିଁ। ଏହାକୁ ଆମେ କ'ଣ କହିବା? ନାସ୍ତି ସୂଚକ ବାକ୍ୟ। ଯାହା ନାହିଁ ଲାଗିଲା, ସେ ରହିଲେ ତୁମର ନାସ୍ତି ସୂଚକ ବାକ୍ୟ। ହେଲା? ହେଲେ ଆଜି ଆମେ କ'ଣ ଜାଣିଲେ? ବାକ୍ୟ ଜାଣିଲେ। ବାକ୍ୟର ପ୍ରକାର ଭେଦ ହିସାବରେ କେଉଁଠି ଜାଣିଲେ? ଆମର ଗଠନାତ୍ମକ ରୂପ ବିଷୟରେ ଫାର୍ଷ୍ଟ ଜାଣିଲେ। ହେଲା? ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ପ୍ରକାର୍ଯ୍ୟାତ୍ମକ ରୂପ ବିଷୟରେ, ଯାହା ତାର ପ୍ରକାର ଭେଦ ଅଛି, ସେ ବିଷୟରେ ପଢ଼ିବା। Thank you.